ଭରା ନଏଦ ଭିତରେ ବାଜିନେ ଲାଗିଛେ ଜୀବନ, ଫି ଦିନ ଜୀବନ ଜୀବିକା ଲାଗିରି ମରଣ ସଙ୍ଗେ ଖେଲୁଛନ୍ ଲୋକେ। ବଛର ବଛର ଧରିକିନା ଗୁଲଗୁଲା ହେଉଛନ୍ ଦଶଖଣ୍ ଗାଁର ଲୋକ। ବ୍ଲକ ଅଫିସ ଯିବାକେ ହେଲେ ଚାଲବାକେ ପଡ଼ୁଛେ 25 କିଲୋମିଟର। ଆଇବାର ଦିନେ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗେ ଧାରଣା ଦେବାକେ ଚେତାବନୀ। ଖରା ନଏଦ ଭିତରେ ବାଜିନେ ଲାଗିଛେ ଜୀବନ, କେତେବେଳେ ଯେ କାଣା ହେବା କାହାକେ ଜନା। କିଏ ସାଇକେଲ ଧରି ତ ଆର୍ କିଏ ନିଜର ଛୁଆକେ ଧରି ନଏଦ ପାର ହେଉଛନ୍। ଫି ଦିନ ନିଜର ଜୀବନ ଜୀବିକା ଲାଗିରି ଲୁକେ ମରଣ ସଙ୍ଗେ ଖେଲୁଛନ୍। ନଏଦ ସିଆଡ଼େ ବ୍ଲକ, ହାଇସ୍କୁଲ, ବ୍ୟାଙ୍କ, ଡାକ୍ତରଖାନା ସବୁ ଅଛେ। ରାସନ ସାମଗ୍ରୀ, ପନିପରିବା ଲେଖେ ସାମାନ ଲାଗିର ବି ନଏଦ ପାର ହେବାକେ ପଡ଼ୁଛେ। କାହାର ଦୁଇପା ଖରାପ ହେଲେ ଅବସ୍ଥା ବେହାଲ ହେଇ ପଡ଼ସି। ବଛର ବଛର ଧରିକିନା ଲୁକେ ଗୁଲଗୁଲା ହେଇ ଆଉଛନ୍। ବର୍ଷା ପାଇଁ ଆସୁଛେ ବେଲେ ଏନେ ନଦୀ ଭରି ଯାଉଛେ, ହେଲେ ଆମେ ଛୁଆ ଧରିକିନା ତେନ ଆମେ ଲଙ୍ଘିକି ଯାଉଛୁ, ଲଙ୍ଘି ନେଇ ପାରୁଛୁ। ହେଲେ ବି ପିଲାମାନଙ୍କୁ ଡାକିକିନା ଆମକୁ ଲଙ୍କେଇ ଦେଉଛନ୍, ଛୁଆ ଧରିକିନା ଆମେ ତ ନାଇଁ ପାରୁଛୁ ଲଙ୍କିକିନା। ଛୁଆଟା ଖାନ୍ଧରେ ବୁହୁଛନ୍ ଆଉ ଆମକୁ ଧରିକିନା ପାର କରୁଛନ୍, ମେଡ଼ିକାଲ ଗଲେ ବି ଆମକୁ ପାର କରିଦେଉଛନ୍। ଆଉ ଆମେ ଆସବାର ଯାକେ ସେମାନେ ହେ ଢିପ୍ରେ ବସିକିନା ରହନ୍, ଆଉ ଆମେ ଆସିଲେ ସେମାନେ ଆସନ୍ ଲଙ୍ଘିକିନା ଆଉ ଆମକୁ ପାର କରିକିନା ଦେସନ୍। ଆମ ବାସିନ୍ଦା ଯେଉଁ ଦିନ ବାସିନ୍ଦା ହେଲା ସେଇଦିନ ଆମେ ଏଇ ଟିକେଟା ପାର ହେଇକିରି ବାଟଗାଁ କିମ୍ବା ନାକ୍ଟି ଦୌଡ଼ ଯିବା ଆସିବା କରୁଛୁ ଆଜ୍ଞା। ଏଇଟା ଆମର ହେଉଛି ନୀତିଦିନିଆ ରାସ୍ତା ଆଜ୍ଞା। ହେବାଟୁ ଗଲେ ଆଜ୍ଞା ଆମର 20-25 କିଲୋମିଟର ହେଇଯିବ ବାଟଗାଁକୁ। ହେଲେ ଏଇଟା ଆମକୁ ଏଇ ବାଟେ ଗଲେ 3-4 କିଲୋମିଟର ହେଇଯିବ, ହେତି ହେତି ପାଇଁ ଏଇ ବାଟରେ ଆମେ ଯିବା ଆସିବା କରୁ ସବୁଦିନ। ବହୁତ ଅସୁବିଧା ପାଉଛୁ, ବ୍ରିଜ ଗୋଟେ ନାଇଁନ, ସ୍କୁଲମାନେ ଛୁଆମାନେ ପଢ଼ୁଛନ୍, ହାଇସ୍କୁଲ କଲେଜ ମେଡ଼ିକାଲ ଯାଉଛୁଁ, ଇଆଡ଼େ ଆମର ବ୍ଲକର ସବୁକିଛି କାମ ହେଉଛି, ଆମେ SHG ଗ୍ରୁପରେ ବି ଅଛୁଁ। କେତେଥର ଆମେ ସରକାରକୁ ବ୍ରିଜ ପାଇଁ କହୁଛୁଁ, ଲେକିନ୍ ଶୁଣବାର ନାହିଁ ଆଜ୍ଞା, ବହୁତ ଅସୁବିଧା ପାଉଛୁଁ। ଆଉ ଆମର ଗାଡ଼ି ମଟର ବି ନାହିଁ, ଆଉ ବୁଲିକି ଯାଉଛୁଁ ବୋଲେ 20-25 କିଲୋମିଟର ହେଉଛି, ଆମେ ଯାଇପାରୁନାହିଁ। ନଏଦନେ ପୋଲ ହେଇନଥିବାର ବେଲକେ ସାଲେଭଟା ପଞ୍ଚାୟତର କାନ୍ଧଲ, ଧୌରାଗୋଟ, ଗହିରା ନାଲି, ଗୋହିଣୀ ଗାଡ଼ିଆ, ଡେରା ପଥର ଲେଖେ 10ଟା ଗାଁର ପ୍ରାୟ 8000 ଲୋକେ ହଇରାଣ ହେଉଛନ୍। ଏଇ ଗାଁ ଲୋକମାନଙ୍କର ଜାନାଆନା ଲାଗିର ସୁବିଧା ନାଇଥିବାନୁ ବ୍ଲକ ଅଫିସକେ 25 କିଲୋମିଟର ଚାଲି ଚାଲି ଯିବାକେ ପଡ଼ସି। ବାର ବାର ଜନପ୍ରତିନିଧି, ପ୍ରଶାସନ ଅଧିକାରୀମାନଙ୍କୁ ଗୁହାରି କରି ଆଉଥିଲେ ବିଲ୍ ହଲ ସୁନ୍। ଶେଷକେ ଆଇବା ନିର୍ବାଚନତି ଭୋଟ ବର୍ଜନ କରିବା ସଙ୍ଗେ ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ଧାରଣା ଦେବା ଲାଗିର ଚେତାବନୀ ଦେଇଛନ୍ ଗାଁ ଲୋକ। ସରକାରକୁ ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛୁ କି ଆମକୁ ଗୋଟେ ବ୍ରିଜ୍ଟା ଦେଉନ୍ତୁ, ଆମେ ବ୍ରିଜ୍ ନାଇଁ ହେଲେ ଆମେ ଚଳବାକେ ବହୁତ ମୁସ୍କିଲ ହେବା। ଆମକେ ଆମର ସବୁ କାମ ଯେତେ ବି ଆମର ଦୈନନ୍ଦିନ କାମ ହେଲା, ଯେମିତିକି ଶିକ୍ଷା କ୍ଷେତ୍ର ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, କି ଆମର ଅନଲାଇନ୍ କାମ ହେଉ, କିଛି କାଗଜପତ୍ର ହେଲେ ଆମ ଏଇ ବାଟଗାଁ ଉପରେ ହିଁ ନିର୍ଭର କରୁଛୁ। ତ ଏଇ ବାଟଗାଁ ବାଟଟା ଆମର 4 କିଲୋମିଟର ହେବ, ଆଉ ଯଦି ଆମେ ବୁଲିକି ଯାଉଛୁ 25 କିଲୋମିଟର, ତ ଆମକୁ ଏଇଟା ହିଁ ସୁବିଧା ହେଉଛି 4 କିଲୋମିଟରଟା। ସେଇଟା ତ ନଦୀ ଉପରେ ଯଦି ଗୋଟେ ଅଛି ଟିଗ୍ରା ବ୍ରିଜ୍ ଉପରେ, ସେଠି ବ୍ରିଜ୍ ପାଇଁ ଲୋକମାନଙ୍କର ପୂର୍ବରୁ ବି ବହୁତ ଡିମାଣ୍ଡ ଅଛି, ସେମାନେ ବାର ବାର ଗିଭାନ୍ସ ଦେଇଛନ୍ତି। ଗତକାଲି କଲେକ୍ଟରଙ୍କର ଗିଭାନ୍ସ ବିଷୟ ଗୋଟେ ଆସିଥିଲା ପିଟିସନ, ସେଇଟା ADAGT ଇଞ୍ଜିନିୟର କି PWD ଇଞ୍ଜିନିୟର ଯାହା ଅଣ୍ଡରରେ ଆସିବ ତାଙ୍କୁ ଜଣାଇ ଦିଆଯାଇଛି। ଏବେ ମଧ୍ୟ ମୁଁ ଜଣାଇ ଦେଉଛି ତହସିଲଦାର ଆଜ୍ଞାଙ୍କୁ ମଧ୍ୟ କହୁଛି ଯେ ସେମାନେ ଟିକେ ସେଟାକୁ ସତର୍କ ରହିବେ, ଯେମିତି ଲୋକ କିଛି କ୍ଷୟକ୍ଷତି ନ ହେବ ବୋଲି। ସରକାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ତାହା ଏଇ ଆଦିବାସୀ ଲୋକଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ନାକ୍ଟିଦୋଲ ବ୍ଲକ କଣ୍ଡାହାଳ ଗ୍ରାମରୁ ଶଙ୍କର ପୃଷ୍ଟି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।